तो हे गाइस जय श्री राम आपण केମିତି ଅଛନ୍ତି ମୁଁ ଭାବୁଛି ଫିଟ୍ ଅର୍ ଫାଇନ୍ ଥିବେ ସେମିତି ଭଲ ଥାନ୍ତୁ ଖୁସିରେ ଥାନ୍ତୁ ବିନ୍ଦାସ ଥାନ୍ତୁ ହସି ଖୁସିରେ ଲାଇଫ୍ କାଟନ୍ତୁ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ ମୁଁ ହୋଟେଲକୁ ଯିବି ଯେଉଁଟା ଆପଣ ଛୋଟ କ୍ଲିପ୍ ଦେଖିବା ମିନି ବ୍ଲଗ୍ କରିବି ଚାଲ ଲେଟ୍ସ ଗୋ ତ ହେ ଗାଇସ୍ ମୁଁ ବାହାରିଲି ହୋଟେଲକୁ ଯେଉଁଟା ଗୋଟେ ଆପଣ ଦେଖିପାରୁଥିବେ ଆଗରେ ଅଛି ତ ମୁଁ ହୋଟେଲକୁ ଯାଇକି ବ୍ଲଗ୍ ବନଉଛି ଚାଲ ଲେଟ୍ସ ଗୋ ତ ହେ ଗାଇସ୍ ଆମ ଗେଟ୍ ଖୋଲି ସାରିଲାଣି ଆଉ ଲୋକମାନେ ଆସି କାମ କରୁଛନ୍ତି ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ତ ଚାଲ ଛୋଟ ଛୋଟ କ୍ଲିପ୍ କରି ଦେଖେଇବି ଲମ୍ବା ଭିଡ଼ିଓ କଲେ ବେଶୀ ଲମ୍ବା ହେଇଯିବ ତ ଚାଲ ଲେଟ୍ସ ଗୋ ଗାଇସ୍ ଦେଖନ୍ତୁ ଆମ ହୋଟେଲ ଗୋଟେ ଭିକାରୀ ଆସିଗଲା ଯେଟାକି ଆପଣ ଦେଖିବି ବ୍ଲଗ୍ରେ ଚାଲ ଗାଇସ୍ ଏଇ ଭିକାରୀକୁ ଦେଖନ୍ତୁ ତାର ଏତେ ପଇସା ହେଇଗଲା ଯେ ମୁଁ ଏଇଠି ଆମ ହୋଟେଲରେ ସେ ଶୋଇବି ବୋଲି କହିଲା ଗାଇସ୍ ଏ କାହାର ଭଳିଆ ଦିଶୁଛି ଆପଣମାନେ କମେଣ୍ଟ ଜାଣନ୍ତୁ ମୋତେ ତ ମଙ୍କି ଭଳିଆ ଲାଗିଲା ତ ଚାଲ ଗାଇସ୍ तो गाइस मो ड्यूटी गला समाप्त जोटा आप बैकग्राउंड देखिए राति 12 हो गलानी आ मैं रूम को जाऊँ खाई पीकी आबे तो शुईबी तो आउ ब्लॉग बन पारि ये एंड कर ब्लॉग को तो ब्लॉग जो भल लगी लाइक कमेंट शेयर करदे आउ जो मैंने मत सपोर्ट करना प्लीज सपोर्ट करूँ भाई आउ सब्सक्राइब करूँ सब्सक्राइब कर न भूलु आउ बेल आइकन प्रेस करके रखुँ कहीं नुआ नुआ नोटिफिकेशन वीडियो मिल पारे आपको ठीक अच्छे तो रोचे जय जय श्री राम।